61 କେଉଁ ପଶୁ କାନ୍ଦିଲେ ମଣିଷ ପରି ଶବ୍ଦ ହୁଏ? ଏ ବାଘି ଭାଲୁ, ବେୟାର, ସି ହାତୀ, ଡି କୁକୁର। ଉତ୍ତର ବି ଭାଲୁ। 62 ଦୁନିଆର ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? ଏ ସାର୍କ, ବି ଷ୍ଟୋନଫିଶ, ସି ଡଲଫିନ୍, ଡି ତିମି। ଉତ୍ତର ବି ଷ୍ଟୋନଫିଶ। 63 କେଉଁ ଦେଶରେ ଗୋଟିଏ ବି କ୍ଷେତ ଫାର୍ମ ନାହିଁ? ଏ ସିଙ୍ଗାପୁର, ବି ଜାପାନ, ସି ଭାରତ, ଡି ଆମେରିକା। ଉତ୍ତର ଏ ସିଙ୍ଗାପୁର। 64 ମଣିଷର କେଉଁ ଅଙ୍ଗରେ କୌଣସି ରକ୍ତ ନଥାଏ? ଏ କର୍ଣ୍ଣ, ଆଖିର କର୍ନିଆ, ସି ନଖଟି, ଜିଭ୍। ଉତ୍ତର ବି ଆଖିର କର୍ନିଆ। ଏହା ସିଧାସଳଖ ବାୟୁରୁ ଅମ୍ଳଜାନ ଗ୍ରହଣ କରେ। 65 କେଉଁ ପକ୍ଷୀ ଛୁଇଁବା ମାତ୍ରେ ମରିଯାଏ? ଏ ଟାଇଟୋନି, ବି କୋଇଲି, ସି ଚଢ଼େଇ, ଡି ବାଦୁଡ଼ି। ଉତ୍ତର ଏ ଟିଟୋନି। 66 କେଉଁ ଜୀବ ନିଜ ଜିଭରେ କୌଣସି ଜିନିଷର ସ୍ୱାଦ ବାରିପାରେ ନାହିଁ? ଏ ମଣିଷ, ବି ବିଲେଇ, କ୍ୟାଟ୍, ସି କୁକୁର, ଡି ପିମ୍ପୁଡ଼ି। ଉତ୍ତର ବି ବିଲେଇ। ଏମାନେ ମିଠା ସ୍ୱାଦ ବାରିପାରନ୍ତି ନାହିଁ। 67 ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ପ୍ରତୀକ? ଏ ରୁଷ, ବି ୟୁକ୍ରେନ, ସି ଭାରତ, ଡି ଚୀନ। ଉତ୍ତର ବି ୟୁକ୍ରେନ। 68 କେଉଁ ଦେଶର ଲୋକମାନେ କୁକୁରର କ୍ଷୀର ପିଅନ୍ତି? ଏ ମନୋ କଣ୍ଟ୍ରି, ବି ପାକିସ୍ତାନ, ସି ଚୀନ, ଡି ନରୱେ। ଉତ୍ତର ଏ ମନୋ ଦେଶ। 69 ମାଟି ଉପରେ ଶୋଉଥିବା ପଶୁର ନାମ କ'ଣ? ଏ ଘୋଡ଼ା, ବି ହାତୀ, ସି ମଣିଷ, ଡି ଗାଈ। ଉତ୍ତର ବି ହାତୀ। ବହୁତ କମ୍ ସମୟ ପାଇଁ ଶୁଅନ୍ତି। 70 କେଉଁ ଦେଶରେ ନୀଳ ରଙ୍ଗର ଜିନ୍ସ ବ୍ଲୁ ଜିନ୍ସ ପିନ୍ଧିବା ମନା? ଏ ଉତ୍ତର କୋରିଆ, ନର୍ଥ କୋରିଆ, ବି ଦକ୍ଷିଣ କୋରିଆ, ସି ଜାପାନ, ଡି ଶ୍ରୀଲଙ୍କା। ଉତ୍ତର ଏ ଉତ୍ତର କୋରିଆ। 71 କେଉଁ ଫଳକୁ ଫଳମାନଙ୍କର ରାଜା କୁହାଯାଏ? ଏ ସେଓ, ବି ସି ପଣସ, ଡି କଦଳୀ। ଉତ୍ତର ବି ଆମ୍ବ। 72 କେଉଁ ଜୀବର ରକ୍ତର ରଙ୍ଗ ଧଳା ଅଟେ? ଏ ସାପ, ବି ଅସରପା, କକରୋଚ, ସି ବେଙ୍ଗ, ଡି ମୂଷା। ଉତ୍ତର ବି ଅସରପା। 73 ବିଶ୍ୱର ସବୁଠାରୁ ପୁରୁଣା ଖେଳ କେଉଁଟି? ଏ କ୍ରିକେଟ, ବି ଫୁଟବଲ, ସି ପୋଲୋ, ଡି କୁସ୍ତି। ଉତ୍ତର ସି ପୋଲୋ। କେତେକ ସ୍ଥାନରେ କୁସ୍ତି ମଧ୍ୟ କୁହାଯାଏ। 74 କେଉଁ ଫଳ ଖାଇଲେ ମଣିଷ ଗୋରା ହୋଇଥାଏ? ଏ କମଳା, ବି କିୱି, ସି ଷ୍ଟ୍ରବେରୀ, ଡି ଡାଳିମ୍ବ। ଉତ୍ତର ଏ କମଳା। ଏଥିରେ ଥିବା ଭିଟାମିନ୍ ସି ଚର୍ମକୁ ସଫା କରେ। 75 ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? ଏ ଓଡ଼ିଶା, ବି ରାଜସ୍ଥାନ, ସି ଗୁଜରାଟ, ଡି ମହାରାଷ୍ଟ୍ର। ଉତ୍ତର ବି ରାଜସ୍ଥାନ, ଯୋଧପୁର ସହରରେ। ଏହି ୟୁଟ୍ୟୁବ୍ ଜିକେ ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ଡେଲି ଜିକେ ପାଇଁ ସବସ୍କ୍ରାଇବ୍ କରନ୍ତୁ।